ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଜୀବନ ଗୋଟେ ଏମିତି ପାଠ, ଯାହାକୁ ଦେଖିଲେ ତା ଜୀବନ ଆମକୁ ସହଜ ଲାଗେ। ଜୀବନ ଗୋଟେ ଏମିତି ସୂତ୍ର, ଯାହା ଜୀବନର ବଞ୍ଚିବାର ସୂତ୍ରକୁ ଦେଖିଲେ ଆମକୁ ଲାଗେ, ଆରେ ବଢ଼ିଆ ବାଗରେ ତ ସେ ବଞ୍ଚିଛି, ତା ସୂତ୍ର କେତେ ସହଜ। କିନ୍ତୁ ପ୍ରକୃତରେ ଯିଏ ଯେମିତି ଜୀବନ ଜିଉଥାଏ, ସେ ଜାଣିଥାଏ ଯେ ତା ଜୀବନର କେତେ ପାଣି, କେତେ ଖାଲ, କେତେ ପବନ, କେତେ ଖରା, ତା ଛଡ଼ା ଆଉ କେହି ଜାଣିପାରନ୍ତି ନାହିଁ। ଗୋଟେ ସୁନ୍ଦର କାହାଣୀଟିଏ। ଥରେ ଜଣେ ସାଧୁ ନିଜ ଶିଷ୍ୟମାନଙ୍କ ଉଦ୍ଦେଶ୍ୟରେ କହୁଥିଲେ। କାହାଣୀଟି ଏମିତି ଥିଲା ଯେ ଗୋଟେ କଇଁଚ ଥରେ ସାଧୁଙ୍କ ପାଖରେ ଆସି ଶରଣାପନ୍ନ ହେଲା। କହିଲା, ଆଜ୍ଞା, ମୋ ଦେହ ସାରା ବହୁତ ଟାଇଟ୍ ଗୋଟେ ପଦାର୍ଥଟିଏ ଅଛି। ମୁଁ ଚାହିଁଲେ ଦୌଡ଼ି ପାରିବିନି, ମୁଁ ଚାହିଁଲେ ଉଡ଼ି ପାରିବିନି, ମୁଁ ଚାହିଁଲେ ନିଜ ହିସାବରେ କିଛି କରିପାରୁନି। ଖାଲି ଖାଇଲି, ପିଇଲି, ବଞ୍ଚିଲି, ବାସ୍ ସେତିକି ହେଲା କଥା। ତାହେଲେ ଚାହୁଁଛୁ କ'ଣ ତୁ? ନା, ମୁଁ ଟିକେ ଦୌଡ଼ିବାକୁ ଚାହୁଁଛି। ନା ରେ, ଯେମିତି ତୋତେ ଈଶ୍ୱର ଗଢ଼ିଛନ୍ତି, ତୋର ଅବୟବକୁ ତିଆରି କରିଛନ୍ତି, ତାହା ତ ହେଉଛି ଧୀର, କଚ୍ଛପ ଗତି। ତୋର ଗତି ହେଉଛି ଧୀର। କଇଁଚ କହିଲେ, ତାହେଲେ ମୋତେ ଗୋଟେ ଘୋଡ଼ା କରିଦିଅନ୍ତେନି? ଋଷି ଆଶ୍ଚର୍ଯ୍ୟ ହେଲେ। କଇଁଚ ଜିଦ୍ ଧରିଲା। କହିଲା, ହଉ ଠିକ୍ ଅଛି, ତଥାସ୍ତୁ, ତୁ ଘୋଡ଼ା ହେଇଯା। କଇଁଚଟି ଆନନ୍ଦରେ ଘୋଡ଼ା ହେଲା। ଘୋଡ଼ା ହେଲା ପରେ ଜଣେ ସୁନ୍ଦର ଘୋଡ଼ାଟିଏ ଦେଖି ଜଣେ ବଣିକ ତାକୁ ନେଇଗଲେ। ବଣିକ ନେଲା ପରେ ଦିନ ରାତି ତାକୁ ତା ପିଠିରେ ଲଦିକିରି ଜିନିଷ ସାମାନ ନେଇକିରି ଯିବାକୁ ଚାହିଁଲେ। କିଛି ଦିନ ଗଲା, କଇଁଚଟି ମନ ଖରାପ କଲା। ପୁନଶ୍ଚ ବହୁତ କଷ୍ଟରେ ନିଜ ଜୀବନ ବଞ୍ଚେଇ ଯାଇ ପହଞ୍ଚିଲା ଋଷିଙ୍କ ପାଖରେ। କହିଲେ, ମୋତେ ଘୋଡ଼ା ହେବାର ନାହିଁ। ନା, ଆଉ? ନା, ଆପଣ ଦେଖିଛନ୍ତି ଶୁଆକୁ କେତେ ଆନନ୍ଦରେ ଲୋକ ପାଳନ୍ତି? ନା, ହଁ, ମୁଁ ଦେଖିଛି। କାହିଁକି? ନା, ଶୁଆ ରାମ ନାମ କହେ। ରୂପା ପଞ୍ଜୁରୀ, ସୁନା ଥାଳିଆରେ ଭାତ, ପାଚିଲା ପିଜୁଳି, କେତେ କ'ଣ ଦିଅନ୍ତି। ମୋତେ ଶୁଆଟେ କରିଦିଅନ୍ତେନି? ଋଷି ପୁଣି ହସିଲେ। କହିଲେ, ଆଉ ତ ବଦଳେଇବାକୁ ଆସିବୁନୁ? ନା ନା ନା, ଏଇଥର ଫାଇନାଲ, ମୋତେ ଶୁଆ କରିଦିଅନ୍ତୁ। ଶୁଆ କରିଦେଲେ। ଶୁଆ ହେଇଗଲା ପରେ ବଢ଼ିଆ କଥା କହିଲା। ଏମିତି କଥା କହୁ କହୁ ଥରେ ରାଜା ରାଣୀଙ୍କ ହାବୁଡ଼ରେ ପଡ଼ିଲା। ରାଣୀ ଜିଦ୍ କଲେ ରାଜାଙ୍କ ପାଖରେ, ମୋତେ ଏ ଶୁଆ ଦରକାର। ରାଜା ଶିକାରୀମାନଙ୍କୁ ଲଗେଇଦେଲେ, ଶୁଆଟିକୁ ଧରିଲେ, ପଞ୍ଜୁରୀ ଭିତରେ ଆବଦ୍ଧ କଲେ। ଗୋଟିଏ ମାସ ରହିବା ପରେ ଅନୁଭବ କଲା ବନ୍ଦୀର ଦୁଃଖ କେମିତି, ବନ୍ଦୀ ହେଲା ପରେ କେମିତି ଦୁଃଖ ଭୋଗିବାକୁ ହୁଏ। କଳେ ବଳେ କୌଶଳେ ପଞ୍ଜୁରୀରୁ ଯାଇ ପୁନଶ୍ଚ ପହଞ୍ଚିଲା, ମୋତେ ଶୁଆ କରନ୍ତୁନି। ନା, ଆଉ? ନା, ବନ୍ଦୀ କିଏ ହବ? ମୋତେ ମୁକ୍ତ ହବାର ଅଛି। ନା, କେମିତି ତୁ ମୁକ୍ତ ହବୁ? ନା, ମୁଁ ପକ୍ଷୀ ତ ହେବି, କିନ୍ତୁ ମୁକ୍ତ ହେବି। ନା, ଏମିତି କିଛି ପକ୍ଷୀ ଅଛି ଯେ ମୁକ୍ତ? ନା, ହଁ ଆଜ୍ଞା। ନା, କିଏ? ନା, ମୟୂର। ମୟୂର ଦେଖିବାକୁ ବହୁତ ସୁନ୍ଦର, ତାକୁ କେହି ପଞ୍ଜୁରୀରେ ରଖନ୍ତିନି। ଋଷି ହସିଲେ। କହିଲେ, ଏଥରକ ଆଉ ବଦଳେଇବାର ନାହିଁ ତ? ନା ନା ନା, ଆଉ ବଦଳେଇବିନି, ମୋତେ ପକ୍ଷୀଟିଏ କରିଦିଅ, ମୟୂର କର। ମୟୂରୋ ଭବ ବୋଲି ଋଷିବର କହିଲେ ଏବଂ ତତ୍କ୍ଷଣାତ୍ ଦେଖୁ ଦେଖୁ ଶୁଆରୁ ମୟୂରକୁ ପରିବର୍ତ୍ତନ ହେଇଗଲା ପ୍ରଥମେ କଇଁଚ ଥିବା ଜୀବଟି। ମୟୂର ହେଲା, ନାଚିଲା, କୁଦିଲା, ଡେଇଁଲା। ଦିନେ ବାଣୁଆର ଦୃଷ୍ଟି ପଡ଼ିଲା ମୟୂର ଉପରେ। ସରସନ୍ଧାନ କରିଛି ମୟୂରକୁ ମାରିବା ପାଇଁ। ମୟୂର ପଚାରିଲା, କ'ଣ ପାଇଁ ମୋତେ ମାରିବୁ? ନା, ମୂର୍ଖ ମୟୂର, ଜାଣିନୁ? ତତେ ମାରିଲା ପରେ ତୋର ଯେଉଁ ପୁଚ୍ଛ ମୁଁ ପାଇବି, ସେ ପୁଚ୍ଛକୁ ନେଇ ବଜାରରେ ବିକିବି, ମୁଁ ପରିବାର ପ୍ରତିପୋଷଣ କରିବି। ବହୁତ କଷ୍ଟରେ ମୟୂରଟି ଶିକାରୀ ପାଖରୁ ନିଜକୁ ବଞ୍ଚେଇକି ଯାଇକି ପହଞ୍ଚିଲା ଋଷିବରଙ୍କ ପାଖରେ। କହିଲେ, ଆଜ୍ଞା, ମୋତେ ଆଉ କିଛି ହେବାର ନାହିଁ, ମୋତେ କଇଁଚ କରିଦିଅନ୍ତୁ। ଅତଃ ଜୀବନର ଧାରାଟିଏ ଏମିତି, ଯିଏ ଯେମିତି ଜୀବନକୁ ଜିଇଛି, ସିଏ ଜାଣିଛି ଜୀବନର ମଜା କ'ଣ। ସୃଷ୍ଟିର ଅନନ୍ତ ଜୀବସତ୍ତା ଭିତରେ କେହି ଅଲୋଡ଼ା ନୁହନ୍ତି, କେହି ଅପରିଚିତ ନୁହନ୍ତି ବା କେହି କାହାରି ସୃଷ୍ଟି ଅକାରଣରେ ହେଇନି। ପିମ୍ପୁଡ଼ିଟିଏ ଯେମିତି ତାର ଘରକୁ ତିଆରି କରିପାରେ, ଅନ୍ୟମାନେ ପାରିବେନି। ଉଇମାନେ ଯେମିତି ହୁଙ୍କାକୁ ତିଆରି କରନ୍ତି, ଆପଣ ଦେଖନ୍ତୁ, ହୁଙ୍କା ଖଣ୍ଡେ ଭାଙ୍ଗିଦେବେ, ତା ପରଦିନ ଯାଇ ଦେଖିବେ, ଯେଉଁ ଖଣ୍ଡକ ଆପଣ ଭାଙ୍ଗିଥିବେ, ଯେତିକି ସେଣ୍ଟିମିଟର ଭାଙ୍ଗିଥିବେ, ଯେଉଁ ଆକୃତିର ଭାଙ୍ଗିଥିବେ, ସେ ଆକୃତିର ହୁଙ୍କାଟି ଆପଣ ପାଇବେ। ଆପଣ ଦେଖନ୍ତୁ, ଘର ଚଟିଆ କେତେ ସୁନ୍ଦର ବସାଟି ତିଆରି କରିଦିଏ। ଆପଣ ଦେଖନ୍ତୁ, ହଳଦୀ ବସନ୍ତ କେମିତି ବିଚିତ୍ରତା, ପରିବର୍ତ୍ତନ ହୁଏ ରଙ୍ଗ ତାର ଋତୁ ଅନୁସାରେ। ଆପଣ ଦେଖନ୍ତୁ, ବାଇ ଚଢ଼େଇ କେତେ ସୁନ୍ଦର ଭାବରେ ବସାଟିଏ କରିଛି। ଆମେ କହେନି, "ବାଇଆ ବସା ବା ପାଣି ଖାଇ, ସେମିତି ଥା ତୁ ତାଳ ଗଛରେ"। ଅତଃ ସୃଷ୍ଟିର ବିଚିତ୍ରତା ଭିତରେ ନିଜକୁ ତୁଚ୍ଛ ବୋଲି କେବେ ଭାବିବେନି, ନିଜକୁ ହୀନ ବୋଲି କେବେ ଭାବିବେନି। ଗୋଟିଏ ଶବ୍ଦ ଯଦି ସବୁବେଳେ କହିବେ, ଆପଣଙ୍କ ପାଖକୁ ଦୁଃଖ ଆସିବନି। ସେ ଶବ୍ଦଟି ହେଲା, "ହେ ଈଶ୍ୱର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ସୁନ୍ଦର ସୃଷ୍ଟିର ଗୋଟେ ଅଂଶ କରିଥିବାରୁ, ମୋତେ ଗୋଟେ ସୁନ୍ଦର ଜୀବନଚର୍ଯ୍ୟଟିଏ ଦେଇଥିବାରୁ"। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଏବେ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 21 ଫେବୃଆରୀ 2026, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ବାର ଶନିବାର, ତିଥି ଶୁକ୍ଲପକ୍ଷ ଚତୁର୍ଥୀ, ଦିବା 12ଟା 59 ମିନିଟ୍ ପର୍ଯ୍ୟନ୍ତ, ପରେ ପଞ୍ଚମୀ, ନକ୍ଷତ୍ର ରେବତୀ, ସନ୍ଧ୍ୟା 7ଟା 5 ପର୍ଯ୍ୟନ୍ତ, ପରେ ଅଶ୍ୱିନୀ, ଯୋଗ ଶୁଭ, ଦିବା 3ଟା 49 ପର୍ଯ୍ୟନ୍ତ, ପରେ ଶୁକ୍ଲ। ଆଜି କରଣ ବିଷ୍ଟି, ଦିବା 12ଟା 59 ମିନିଟ୍ ପର୍ଯ୍ୟନ୍ତ। ଚନ୍ଦ୍ରମା ମୀନ ରାଶିରେ ରହିବେ ସନ୍ଧ୍ୟା 7ଟା 5 ମିନିଟ୍ ପର୍ଯ୍ୟନ୍ତ। ସୂର୍ଯ୍ୟୋଦୟ ପ୍ରାତଃ 6ଟା 4 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 36 ମିନିଟ୍। ଆଜି ବିଶ୍ୱ ମାତୃଭାଷା ଦିବସ, ବହୁତ ବଢ଼ିଆ କଥା। ଯୋଗିନ ରହିବେ ନୈଋତ୍ୟ, ଦିବା 12ଟା 59 ମିନିଟ୍ ପର୍ଯ୍ୟନ୍ତ, ପରେ ଦକ୍ଷିଣକୁ ଯିବେ। ଆଜି ଘାତ ତିଥି ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 12ଟା 59 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷକନ୍ୟା ମୀନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ବାର ବୃଷ ସିଂହ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ଧନୁରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 7ଟା 5 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 6ଟା 5 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି, ଘାତ ଯୋଗ ନାସ୍ତି। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ଉଷା 4ଟା 28 ମିନିଟ୍ରୁ ଉଷା 5ଟା 16 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 27 ମିନିଟ୍ରୁ ଦିବା 12ଟା 13 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 24 ମିନିଟ୍ରୁ ସନ୍ଧ୍ୟା 5ଟା 48 ମିନିଟ୍। ଅଶୁଭ ସମୟ ବା ରାହୁ କାଳ ପ୍ରାତଃ 8ଟା 56 ମିନିଟ୍ରୁ ଦିବା 10ଟା 23 ମିନିଟ୍, ଗୁଳିକା କାଳ ପ୍ରାତଃ 6ଟା 3 ମିନିଟ୍ରୁ ପ୍ରାତଃ 7ଟା 30 ମିନିଟ୍, ଯମଘଣ୍ଟ କାଳ ଦିବା 1 16 ମିନିଟ୍ରୁ ଦିବା 2ଟା 42 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ୱାଣ୍ଡସ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ମିଶ୍ର ଫଳ ପ୍ରଦାନ କରିବ। ହୌସଲା ରଖନ୍ତୁ, ସାହସ ରଖନ୍ତୁ, ମୁଁ ପାରିବି ବୋଲି ଏ ଶବ୍ଦମାନଙ୍କ ସହିତ ଆଜି ଯାଆନ୍ତୁ, ଦିନଟି ଭଲରେ କଟିବ। କୌଣସି ଫ୍ରଷ୍ଟ୍ରେସନ୍ ଭିତରେ ରହିବେନି, କୌଣସି କାମକୁ ବିଳମ୍ବ କରିବେନି, ସ୍ଲୋ ପ୍ରୋଗ୍ରେସକୁ ଆଭଏଡ଼ କରିବେ। ଆପଣ କ୍ରମାଗତ ଭାବରେ କୌଣସି ଗୋଟେ କାମ ଉପରେ ଯଦି ଆପଣ କନସେନ୍ଟ୍ରେଟ୍ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବେଶୀ ଫଳଦାୟକ ହେବ। ଆପଣ ଯେଉଁ ଦିଗରେ କାମ କରୁଛନ୍ତି, ଆପଣ ସେ ଦିଗକୁ ଟିକେ ଧ୍ୟାନ ଦିଅନ୍ତୁ, ମୁଁ ଯାହା କରୁଛି କେତେ ଠିକ୍ ଆଉ କେତେ ଭୁଲ, ତାହେଲେ ସବୁ ଠିକ୍ଠାକ୍ ରହିବ। ପାରିବାରିକ ଜୀବନ ପ୍ରତି ଟିକେ ସଫ୍ଟ କର୍ଣ୍ଣର ରହିବା ଦରକାର। ଆପଣଙ୍କ ଫିଲିଂ ଇମୋସନକୁ ନେଇକି ହେବା ଦରକାର, ଆକ୍ସନ୍ ମୋଡ଼ର ହେବେନି। ଆଡ଼ଭାଣ୍ଟେଜ୍ ବା କିଛି ଗୋଟେ ଆଗ୍ରେସିଭନେସ୍ ନିଜ ଭିତରେ ରଖିବେନି। ହନୁମାନ ଚାଲିସାର ପାଠ କରିବେ। ବୃଷ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଏଗେନ୍ ଏଇଟ୍ ଅଫ୍ ୱାଣ୍ଡସ୍, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ ବୃଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଏ ଆଡ଼ଭାଇସ୍ ମୋର ରହିବ ଯେ ଆଜିର ଦିନରେ ଆପଣ କାହାରି କଥା ନ ମାନି ନିଜ ହିସାବରେ ଆପଣଙ୍କୁ ବାଟ ଚାଲିବାକୁ ପଡ଼ିବ। ଯେଉଁ କାମ ଆପଣ କରିବାକୁ ଚାହୁଁନାହାନ୍ତି, ନିଜ ହିସାବରେ ଆପଣ ନିଷ୍ପତ୍ତି ନିଅନ୍ତୁ ଯେ ମୋତେ କରିବାର ନାହିଁ। ଆଉ କାହାର ନିଷ୍ପତ୍ତି ବୋଧକୁ ଆପଣ ଗ୍ରହଣ କରନ୍ତୁ ନାହିଁ। ନିଜେ ଯାହା କରିପାରିବେ, ସେଇ ଦିଗରେ ଆପଣଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ, ଧ୍ୟାନ ବି ଦେବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ କିଛି କାମକୁ ଝୁଲା ଅବସ୍ଥାରେ ଛାଡ଼ି ଦେଇପାରେ। ଆପଣ ନିଜର କେୟାର ନେବା ଭାରି ଜରୁରୀ ଏବଂ ନିଜେ ନିଜ ପାଇଁ ରାସ୍ତା ତିଆରି କରିବା ଭାରି ଜରୁରୀ। ଆଜିର ଦିନ ଆପଣଙ୍କ ପାଇଁ ଆତ୍ମିକ ଆନନ୍ଦର ଦିନ ହେବା ଦରକାର। ନିଜ ଭିତରେ କିଛି କାଳ ହଜିବା ଦରକାର। ନିଜ ସମ୍ପର୍କମାନଙ୍କ ପ୍ରତି କେୟାର ରଖିବା ଭାରି ଜରୁରୀ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରିବେ। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିକ୍ସ ଅଫ୍ ପେଣ୍ଟାକ୍ଲେସ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତ ଆଜିର ଦିନ ଆପଣଙ୍କ ପାଇଁ ଦାନ ଧର୍ମ ପୁଣ୍ୟ ଆଦିର ଦିନ ରହିବ। ନିଜ କଥା କମ୍, ଅନ୍ୟମାନଙ୍କ କଥା ବେଶୀ ଭାବି ଭାବି ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନରେ ଅନ୍ୟମାନଙ୍କ ଦୁଃଖକୁ ନିଜ ଭିତରେ ସମାହିତ କରିକି ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟାଟିଏ ରଖିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ, ମାନସିକ ସୁଖ ମଧ୍ୟ ପ୍ରଦାନ କରିବ। ଆଜିର ଦିନରେ ଆପଣ ଭାବୁଥିଲା ଭଳି କାମ ସବୁ ଆପଣଙ୍କ ସହିତ ବହୁତ ସୁନ୍ଦର ଭାବରେ ହେଇଯିବ। ଆଜିର ଦିନ ସେୟାରିଂରେ ବଞ୍ଚିବାକୁ ଇଚ୍ଛା ହେବ। ଆଜି ଈଶ୍ୱର ବିଶ୍ୱାସୀ ଆପଣ ହେଲା ଭଳି ଅନୁଭବ ହେବ। ମନ୍ଦିର ଯିବା, ଦାନ ଧର୍ମ ପୁଣ୍ୟ ଆଦି କରିବା, ଏସବୁ କଥା ପ୍ରତି ଆପଣଙ୍କର ଇଚ୍ଛା ହେବ। ଆପଣ ପ୍ରସିଦ୍ଧି ଲାଭ କରିବେ, ଅନ୍ୟମାନେ ଆପଣଙ୍କର ଗୁଣଗାନ କରିବେ। ପାରିବାରିକ ଜୀବନ ଭଲ, ଆର୍ଥିକ ଦିଗ ଭଲ, ମାନସିକ ସ୍ଥିତି ବି ଭଲ ରହିବ। କିଛି ନୂଆ କାମ ହାତକୁ ବି ନେବେ। କର୍ମ ଜୀବନରେ ଆନନ୍ଦ ମିଳିବ। ଶ୍ରୀ ସୂକ୍ତର ପାଠ କରିବେ। କର୍କଟ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ୱାଣ୍ଡସ୍, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନ ଟିକେ ଏନର୍ଜେଟିକ୍ ଏନର୍ଜେଟିକ୍ ଲାଗିବ। ନିଜେ ନିଜର ଇନ୍ସପାଇରେସନ୍ ପାଲଟିବେ। ଆଜି ୟେସ୍ କାର୍ଡ଼ ଆପଣଙ୍କ ପାଇଁ। ପ୍ରତି କଥାରେ ୟେସ୍ ଶୁଣିବେ। ଆଡ଼ଭେଞ୍ଚର ମୁଡ଼କୁ ପଳାଇ ଆସିବେ। ଆପଣଙ୍କ ପ୍ୟାସନ୍, ଆପଣଙ୍କର ପ୍ରତିଟି କଥାର ଆଗ୍ରହ ବୋଧ, ଇଚ୍ଛା ବୋଧ ଆପଣଙ୍କୁ ବହୁତ ବେଶୀ ଆନନ୍ଦ ଦେବ। ଆଜିର ଦିନ ଆପଣଙ୍କୁ ମାନ ସମ୍ମାନମୟ ଦିନ ଭାବେ ପରିଗଣିତ ହେବ। ଆର୍ଥିକ ସୁଖର ଅନନ୍ତ ଦିନଟିଏ ଆପଣ ଭୋଗ କରିବେ। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧିପଣକୁ ନେଇ ଆପଣ ଆଗକୁ ବଢ଼ିପାରନ୍ତି। ଆଜି ଆପଣ ଭାରି ରକ୍ଷଣଶୀଳତା ହେବାକୁ ଚେଷ୍ଟା କରିବେ। ଏବେ ବିଦ୍ୟାର୍ଥୀମାନେ ଭଲ କରିବେ। ମାନ ସମ୍ମାନ ରହିବ, ଆର୍ଥିକ ସୁଖ ମିଳିବ, ସୌଭାଗ୍ୟ ଆପଣଙ୍କୁ ମିଳିବ। କିଛି ଗୁଡ୍ ନ୍ୟୁଜ୍ ଆପଣ ପାଇପାରନ୍ତି। ଦୂରଯାତ୍ରା ସମ୍ଭବ ହୋଇପାରେ। ଅତିଥିଙ୍କର ଆଗମନ, ବନ୍ଧୁ ମିଳନର ଯୋଗ ମଧ୍ୟ ଆଜି ଦିନରେ ରହିଛି। କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ, ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜି ପୁରା ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। କୌଣସି କଥାକୁ ମେ ବିରେ ରଖିବେନି। ଆଇଦର ୟେସ୍ ଓ ନୋ ଭିତରେ ଆପଣ ପୁରା ଦିନକୁ ଆପଣ ରଖିବେ। ନିଜ କର୍ମରେ ସୁଧାର ଆଣିବେ, ଆପଣଙ୍କୁ ସୁକର୍ମ ମିଳିବ। ଲାଇଫ୍ର ସାଇକ୍ଲିକାଲ ପରିବର୍ତ୍ତନ ଆଜି ଦିନରେ ଆସୁଛନ୍ତି। ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ରହିବ। ହୁଏତ ଆଜି କୌଣସି ଗୋଟେ କଥାର ଟର୍ଣ୍ଣିଂ ପଏଣ୍ଟ ବା ସଫଳତାର ଗୋଟେ ଚାବିକାଠି ଆପଣଙ୍କୁ ମିଳିଯାଇପାରେ। ଆଜିର ଦିନରେ ଆପଣ ଯେତିକି ଆବଶ୍ୟକ ସେତିକି କରନ୍ତୁ। ଅଧିକ କାର୍ଯ୍ୟ ପ୍ରତି ମନ ନ ବଳେଇଲେ ଭାରି ଭଲ କଥା। ଆଜିର ଦିନରେ ଆପଣଙ୍କ ରିଲେସନସିପ୍ର କ୍ୱାଲିଟି ଭାରି ବଢ଼ିଆ ରହିବ। ଡାଇରେକ୍ଟଲି ଆପଣଙ୍କ ଲାଇଫରେ କାହାର ପ୍ରବେଶ ଆପଣଙ୍କୁ ଆନନ୍ଦ ଦେବ। ଆର୍ଥିକ ସୁଖବୋଧ ଆପଣ ପ୍ରାପ୍ତ ହେବେ। ମାନ ସମ୍ମାନର ଦିନଟିଏ। ଏଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକ୍ଲ, ଶୁଭଙ୍କ 5, ଶୁଭରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିପାରେ, ମାନେ ସୁଯୋଗ ମିଳିପାରେ। ଆଜି ଆପଣଙ୍କ ପାଇଁ ଅନେକ କିଛି ସମ୍ମାନସ୍ପଦ ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନରେ ଆପଣ କ'ଣ ଗୋଟେ କଥାର ଫାଇନାଲ୍ ବା ଅନ୍ତିମ ବା ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିପାରନ୍ତି ବା ଆପଣଙ୍କୁ କେହି କିଛି ଗୋଟିଏ କଥା ପାଇଁ ଶେଷ ନିଷ୍ପତ୍ତି ମଧ୍ୟ କହିପାରେ, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଆଜିର ଦିନରେ ଆପଣଙ୍କୁ ଆବଶ୍ୟକତା ଅଛି ନିଜ ପାଇଁ କିଛି ସମୟ ଦେବା ପାଇଁ, ନିଜେ ନିଜ କଥା ବୁଝିବା ପାଇଁ, ନିଜ କର୍ମରେ ସୁଧାର ଆଣିବା ପାଇଁ ଆବଶ୍ୟକତା ଅଛି। ଆଜିର ଦିନରେ ଆପଣଙ୍କୁ ଅନେକ ପରିମାଣରେ ନିଜ ପାଇଁ ଅନେକ କିଛି ଚିନ୍ତା କରିବା ପାଇଁ। ଆଜି ଅନ୍ୟମାନଙ୍କ ଚିନ୍ତା ଛାଡ଼ନ୍ତୁ, ନିଜ ପାଇଁ କିଛି ଚିନ୍ତା କରନ୍ତୁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା ତୁଳାରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ କପ୍, ଶୁଭଙ୍କ 6, ଶୁଭରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ସ୍ୱପ୍ନ କମ୍ ଦେଖିବେ, ବାସ୍ତବବାଦୀ ବେଶୀ ହେବେ। ଦିବା ସ୍ୱପ୍ନଠୁ ନିଜକୁ ଦୂରେଇକି ରଖିବେ। କୌଣସି ଇଲ୍ୟୁଜନରେ ନିଜକୁ ସାମିଲ କରିବେନି। ନିଜର ଚଏସେସ୍ ବା ବାଛିବା ପଣଟାକୁ ଆପଣ ଟିକେ ଜୋରଦାର କରିବେ। କିଛି ଅପରଚ୍ୟୁନିଟି, କିଛି ସୁଯୋଗ ଆପଣଙ୍କୁ ମିଳିପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହୋଇପାରେ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେବ। ଆଉ ଆପଣଙ୍କୁ ଆଜିର ଦିନରେ ଯଦି ସ୍ୱପ୍ନବାଦୀ ହେଉଛନ୍ତି, ଗୋଟେ ଶବ୍ଦ ମୁଁ କହିବି, there is no guarantee। ଆପଣ ଯେତିକି ସ୍ୱପ୍ନ ଭିଳାସୀ ହେବେ, ଆପଣଙ୍କୁ କୌଣସି କଥାରେ ଗ୍ୟାରେଣ୍ଟି ମିଳିବନି, କେହି ବି ଗ୍ୟାରେଣ୍ଟି ଦେବେନି। ଅତ ଆଜି ଦିନରେ ଯାହା କରିବା କଥା କରନ୍ତୁ, ଯେଉଁ ନିଷ୍ପତ୍ତି ନେବା କଥା ଶୀଘ୍ର ନିଅନ୍ତୁ, ସମୟର ସଦୁପଯୋଗ କରନ୍ତୁ। କାହାକୁ ଅଯଥାରେ କିଛି ଆପଣ ପ୍ରମିସ୍ କରନ୍ତୁନି ଯେ ହଁ, ମୁଁ ଏଇଟା କରିଦେବି ବା ମୁଁ ଏଇଟା କରିପାରିବି। ଏମିତି କିଛି ଆପଣ କାହାକୁ ବି କୁହନ୍ତୁନି। ଏଇଟା ଆପଣଙ୍କ ପାଇଁ ଭୁଲ ଭାଲ ହେବ। ଆଜିର ଦିନରେ ଆପଣଙ୍କୁ ନିଜ ହିସାବରେ ବଞ୍ଚିବାର ଅଛି। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କୁଇନ୍ ଅଫ୍ ୱାଣ୍ଡସ୍ ଆସୁଛନ୍ତି, ଶୁଭଙ୍କ 8, ଶୁଭରଙ୍ଗ ଲାଲ। ସାହସୀ ହେବେ, ଆତ୍ମବିଶ୍ୱାସ ବଢ଼ିବ। ଇଣ୍ଡିପେଣ୍ଡେଣ୍ଟଲି, ସ୍ୱାଧୀନ ଭାବରେ ସବୁକିଛି କରିବାର କଥାଟି ଆପଣଙ୍କ ଭିତରେ ରହିବ। ସୋସିଆଲ ବଟରଫ୍ଲାଏ ବା ସାମାଜିକ ବିଚାରବୋଧରେ ଆପଣ ଆଜି ମୁକ୍ତ ଆକାଶର ମୁକ୍ତ ବିହଙ୍ଗଟେ ପରି ଉଡ଼ି ବୁଲିବାର ସ୍ୱପ୍ନଟିଏ ଦେଖିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହେବ। ଆଜିର ଦିନରେ ଆପଣଙ୍କର ଡିଫିକଲ୍ଟି ବା ଆପଣଙ୍କର ଯେଉଁଟା କହନ୍ତି ଡିଫିକଲ୍ଟ ବା କିଛି ସମସ୍ୟାକୁ ଅତି ସହଜରେ ଆପଣ ଅନ୍ତ ବି କରିପାରନ୍ତି। ଆଜି ମନ୍ଦିର ଯିବା, ଈଶ୍ୱର ବିଶ୍ୱାସୀ ହେବା, ଆଧ୍ୟାତ୍ମିକବାଦୀ ହେବା, କୌଣସି ଦେବୀ ଦର୍ଶନ କରିବାର ସୁଯୋଗ ଆପଣ ପାଇବେ। ଆଜି ଆପଣଙ୍କୁ ଯାଚିକିରି କେହି ସାହାଯ୍ୟ କରିବ। ଆପଣଙ୍କ ମନକୁ ବୁଝିଲା ଭଳି କିଛି ମଣିଷ ଆଜି ମିଳିବେ। ଆଜି ଆପଣ ରିଲେସନସିପ୍ରେ ଚାର ଚାନ୍ଦ ଲାଗିବ। ଜୀବନସାଥୀଙ୍କ ସହିତ ଅନ୍ତରଙ୍ଗତା ଆପଣ ଅନୁଭବ କରିବେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଧନୁରାଶି ସମ୍ପର୍କରେ ଜାଣିବା। ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି ଦ ମ୍ୟାଜିସିଆନ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଯାହା ଭାବିବେ ସେୟା ହେବ। ଆଜି ଦିନରେ ଆପଣଙ୍କର ମାଇଣ୍ଡ ଆଉ ବଡ଼ିର ଏନର୍ଜି ଲେଭେଲ୍ ବହୁତ ବେଶୀ ବଢ଼ିଯିବ। ସେଲ୍ଫ ବା ନିଜକୁ ନିଜେ ବହୁତ ବେଶୀ ସଶକ୍ତ କରିପାରନ୍ତି। ଆଜିର ଦିନରେ ଆପଣଙ୍କର ଆତ୍ମବିଶ୍ୱାସ ଏବଂ ଆତ୍ମଚିନ୍ତନର ଧାରା ବହୁତ ବେଶୀ ଅଧିକ ରହିବ। ମାନସିକ ସୁଖ ବୋଧ ଆପଣ ଅନୁଭବ କରିପାରନ୍ତି। ଆଜିର ଦିନରେ ଆପଣଙ୍କ ଆବଶ୍ୟକତା ଅଛି କିଛି ଅଧିକ ଇନଫର୍ମେସନ୍, ଯେଉଁ ବିଷୟରେ ଆପଣ କାମ କରିବାକୁ ଚାହୁଁଛନ୍ତି। ଯେମିତି ଗୋଟେ ମେସେଜ୍ ଆସୁଛି ଆପଣଙ୍କ ପାଇଁ ଯେ ଯେଉଁ କଥା ଚିନ୍ତା କରୁଛନ୍ତି, ଯେଉଁ କାମ କରିବାକୁ ଚାହୁଁଛନ୍ତି, ସେ ସମ୍ପର୍କରେ କିଛି ଅଧିକ ଇନଫର୍ମେସନ୍ ଆପଣଙ୍କୁ କଲେକ୍ଟ କରିବାର ଅଛି। ତ ଆଜିର ଦିନ ଆପଣଙ୍କ ପାଇଁ ପଜିଟିଭ୍ ଡେ। ଆଜିର ଦିନରେ ଆପଣଙ୍କୁ ନିଜ ଉପରେ ବିଶ୍ୱାସ କରି କିଛି ବି କାମ କରନ୍ତୁ, ଆପଣ ସଫଳ ହେବେ ବୋଲି ଏମିତି ଗୋଟିଏ ମେସେଜ୍ ଆସୁଛି। ପ୍ରତିକାର, ଆପଣଙ୍କୁ ଆମର ବୃହସ୍ପତି ନମଃ ହିଁ ମନ୍ତ୍ରକୁ ଜପ କରିବେ। ମକର ରାଶି, କାର୍ଡ ଆସୁଛନ୍ତି ଦ ହର୍ମିଟ୍ ବଟ୍ କ୍ରାସ୍, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଲାଗିବ ଯେମିତି ମୁଁ ଏକା, ମୋର କେହି ନାହାନ୍ତି। ଲାଗିବ ଯେମିତି ମୋତେ କିଛି ଗୋଟେ କାମରୁ ନିଜକୁ ୱିଡ୍ର କରିଦେବାର ଅଛି। ଲାଗିବ ଯେମିତି ମୋତେ ଆଇସୋଲେସନରୁ ବାହାରିବାର ଅଛି। ତ ଏକାନ୍ତ ଏକା ଏକା ଲାଗୁଥିବା ଗୋଟେ ପଣଟିଏ ଆଜି ଦିନରେ ଦେଖାଯିବ। ଯେମିତି ସମସ୍ତେ ମୋତେ ଛାଡ଼ି ମୁଁ ଏକା ହେଇଯାଇଛି, ସମସ୍ତେ ମୋଠୁ ସାହାଯ୍ୟ ନେଇସାରିଲା ପରେ ମୋତେ ସମସ୍ତେ ଭୁଲି ସାରିଛନ୍ତି। ଆଜି ଗୋଟେ ମେସେଜ୍ ଆସୁଛି ଆପଣଙ୍କ ପାଇଁ, do it early। ଆପଣ ଜଲ୍ଦି କରନ୍ତୁ। ଯାହା ଭାବୁଛନ୍ତି ସେଇଟା ଠିକ୍ ଭାବୁଛନ୍ତି। ଯାହାକୁ ଭୁଲିବା କଥା ଜଲ୍ଦି ଭୁଲନ୍ତୁ, ଯାହାକୁ ନ ଭୁଲିବା କଥା ଆପଣ ତାକୁ ଜଲ୍ଦି ଆପଣେଇ ନିଅନ୍ତୁ। କିନ୍ତୁ ସ୍ୱାଧୀନ ବୋଧ ଭାବରେ ଯାହା ବି କରିବେ, ସେଇଟା ଆପଣଙ୍କ ପାଇଁ ଠିକ୍ ରହିବ। ଆପଣଙ୍କର ଆଇଡ଼ିଆକୁ ଜଲ୍ଦି ଶୋ କରନ୍ତୁ। କେବଳ ହାର୍ଡ଼ ୱାର୍କ କଲେ ହେବ ନାହିଁ, ସେ ହାର୍ଡ଼ ୱାର୍କକୁ ଆପଣ କାମରେ ପରିଣତ କଲେ ହେବ। କେମିତି ସଫଳ ହେବେ, ତା ଫଣ୍ଡା ମଧ୍ୟ ଆପଣଙ୍କୁ ତିଆରି କରିବାର ଅଛି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି ସମ୍ପର୍କରେ ଜାଣିବା। ଦ ଲଭର୍ସ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ଆଜିର ଦିନ ଆପଣଙ୍କ ପାଇଁ ପ୍ରେମ, ପ୍ରଣୟ, ପ୍ରୀତିର ପାର୍ବଣ। ଗୋଟେ ଭଲ ଜୀବନ, ଜୀବନ ସହିତ ଅନ୍ତରଙ୍ଗ ଅନୁଭବର ଦିନଟିଏ। ରିଲେସନସିପ୍, ଆପଣଙ୍କ ସମ୍ପର୍କର ମଜବୁତପଣ ଆପଣଙ୍କ ଭିତରେ ଆସିବ। ଆପଣଙ୍କ ଚଏସ୍ ବା ଆପଣଙ୍କର ବାଛିବାପଣ ଭାରି ମଜବୁତ ହେବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଦିନ ଭାବେ ପରିଗଣିତ ହେବ। ସମ୍ପର୍କର ଏକ ଅନନ୍ତ ସୁଖ ଆଡ଼କୁ ଆପଣ ନିଜେ ନିଜକୁ ବାଟ କଢ଼େଇ ନେଇପାରନ୍ତି। ଆଜିର ଦିନ ଗୋଟେ ସୌଭାଗ୍ୟର ଆସର ଭିତରେ ଆପଣଙ୍କୁ ବଞ୍ଚିବାର ସୁଯୋଗ ଦେବ। ମାନ ସମ୍ମାନର ସୁନ୍ଦର ଦିନଟିଏ, ଏକ ସୁନ୍ଦର ମୁହୂର୍ତ୍ତର ଅପୂର୍ବ ମନନର ଦିନଟିଏ, ସୁଖଦ ଅନୁଭବଟିଏ, ସମ୍ପର୍କର ମଧୁର ସମ୍ମୋହନଟିଏ ଆଜିର ଦିନରେ। ଆଜି ଦିନରେ ଗୋଟେ ମେସେଜ୍ ଆସୁଛି, take a chance। ଆପଣ ଚାନ୍ସ ନିଅନ୍ତୁ, ଆପଣ ସଫଳ ହେବେ। ଯେଉଁ କଥା ଭାବୁଛନ୍ତି, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଦିନଟି ଏନ୍ଜୟ କରନ୍ତୁ। ଓମ୍ ଶଂ ଶନିଶ୍ଚରାୟ ନମଃ ହିଁ ମନ୍ତ୍ରକୁ ଜପ କରିବେ। ଏବେ ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି ଦ ଏମ୍ପ୍ରେସ୍, ଶୁଭଙ୍କ 3, ଶୁଭରଙ୍ଗ ହଳଦିଆ। ୟେସ୍ କାର୍ଡ଼ ଆପଣଙ୍କ ପାଇଁ। ଜୀବନ ଭାରି ବଢ଼ିଆ ଲାଗିବ। ମୁକ୍ତ ଆକାଶର ମୁକ୍ତ ବିହଙ୍ଗ ପରି ନିଜକୁ ଉଡ଼ିବାକୁ ଇଚ୍ଛା ହେବ। ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆସୁଛି। ଆଜିର ଦିନ ଆପଣଙ୍କ ପାଇଁ, ଆପଣଙ୍କର ନେଚର୍ ପାଇଁ ଗୋଟେ ଭଲ ଦିଗ ଆଡ଼କୁ ବାଟ କଢ଼େଇ ନେବ। ଆଜିର ଦିନ ଆପଣଙ୍କୁ ଗୋଟେ ଭଲ ମନନଶୀଳତାକୁ ପୋଷଣ କରିବାର ସୁଯୋଗ ଦେବ। ମାନସିକ ସୁଖ ଆପଣ ନିହାତି ପାଇବେ। ଆର୍ଥିକ ସୁଖ ବୋଧ ଆପଣଙ୍କୁ ନିହାତି ମିଳିବ। ଜୀବନ ଭାରି ବଢ଼ିଆ ଲାଗିବ। ସୁକର୍ମ, ସୁ ଆନନ୍ଦମୟ ଜୀବନଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ସମୟ ସହିତ ତାଳ ଦେଇ ନିଜକୁ ପରିବର୍ତ୍ତନ କରିବାର ସୁଯୋଗଟି ଆପଣ ଈଶ୍ୱରଙ୍କ କୃପାରୁ ପାଉଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ମାନ ସମ୍ମାନମୟ ରହିବ। ଇଚ୍ଛାମୟଙ୍କର ଇଚ୍ଛା ଆପଣଙ୍କ ଉପରେ କୃପା ବୃଷ୍ଟି କରିବ। ଭଲ ଜୀବନସାଥୀ, ଭଲ ସମ୍ପର୍କ, ଭଲ ପାରିବାରିକ ଜୀବନଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନରେ ଯାହା ଭାବୁଛନ୍ତି, ତାହା ପୂର୍ଣ୍ଣ ହେବ। ପୁରୁଣା ବନ୍ଧୁଙ୍କ ସହିତ ମିଳନ ହେବ। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ଦୁର୍ଭାଗ୍ୟ ଆସିବାର ବହୁତ କିଛି ସଂକେତ ଅଛି, ଯେମିତି ଅଟୋମେଟିକ୍ କିଛି ଗଛ ମରିଯିବା, ଅଟୋମେଟିକ୍ ଆପଣଙ୍କୁ କାନ୍ଥରେ ସ୍କ୍ରାଚ୍ ଆସିବା, ଆପଣଙ୍କର ଝରକା କବାଟରେ ଉଇ ଲାଗିବା, ବେଶୀ ବେଶୀ ଆପଣଙ୍କର ପାଣିର ଟ୍ୟାପ୍ ଖରାପ ହେବା, ପାଣି ଟପକିବା, ଇଏ ଗୋଟେ ବ୍ୟାଡ୍ ଏନର୍ଜିର ସିମ୍ବଲ୍ ହେଇପାରେ, ଆପଣଙ୍କ ଦୁର୍ଭାଗ୍ୟର କାରଣ ବି ହେଇପାରେ। ତ ଯେଉଁ ଯେଉଁ ଦିଗରେ ଏସବୁ ଇନସିଡେଣ୍ଟ ବେଶୀ ହେଉଛି ବୋଲି ଆପଣଙ୍କୁ ଫିଲ୍ ହେଉଛି, ତ ସାତଟି ଲେଖେ କାଇଁଚ। କାଇଁଚ ଦୁଇ ପ୍ରକାର ଆସେ। ଗୋଟେ ବଡ଼ ଚକା କାଇଁଚ ଆସେ ଲାଲର, ଆଉ ଗୋଟେ ଲାଲ କାଇଁଚ ଉପରେ ଗୋଟେ କଳାର ବିନ୍ଦି ବାଲା ଆସେ, ଯେଉଁଟାକୁ ଆପଣ ଗୁଞ୍ଜା ଫଲ, GUNJ ମାରିଦେଲେ ଆପଣ ଅନଲାଇନରେ ମଧ୍ୟ ଆପଣ ସପିଂ କରିପାରିବେ। ଏବଂ ଯେଉଁଟା ଗ୍ରାମ୍ୟ ଜୀବନରେ ପ୍ରାୟ ନଦୀ କଡ଼ରେ ଆପଣଙ୍କର ହିଡ଼ରେ ଏସବୁ ଜିନିଷ ହୁଏ। ଆପଣ କୋଣାର୍କ ଯେଉଁ ବାଲିଖଣ୍ଡ ଅଭୟାରଣ୍ୟ ରାସ୍ତାରେ ଆସିଲା ବେଳେ ଏଇ ଟାଇପ୍ର ଫଳ ଆମେ ବହୁତ ପାଏ। ଲଟା ଫଳଟି ଯେଉଁଟା ତାର ଦେହ ଯାକ କଣ୍ଟା, ଯାହାକୁ ଆମେ କାଇଁଚ ବୋଲି କହେ ଏବଂ ତାକୁ ହିନ୍ଦୀରେ ଗୁଞ୍ଜା ଫଲ ବୋଲି କୁହନ୍ତି, ସଂସ୍କୃତରେ ମଧ୍ୟ ଗୁଞ୍ଜା ଫଲ ବୋଲି କୁହନ୍ତି। ଆପଣ ଏମିତି କିଛି ଗୁଞ୍ଜା ଫଲ ବା କାଇଁଚକୁ 7ଟିକୁ ଗୋଟେ ଧଳା କିମ୍ବା ହଳଦିଆ କପଡ଼ାରେ ବାନ୍ଧିକିରି ସେ କପଡ଼ା ଉପରେ ଲେଖିବେ କ୍ଲିଂ। ତାକୁ ହଳଦିଆ କପଡ଼ାରେ ଗୁଡ଼େଇକି, ଧଳା କିମ୍ବା ହଳଦିଆ କପଡ଼ାରେ ଗୁଡ଼େଇକି ତାକୁ ଗୋଟେ ଧଳା କିମ୍ବା ହଳଦିଆ ସୂତାରେ ଏଗେନ୍ ବାନ୍ଧି ପୋଟଳି କରିକି ଆପଣ ସେଇ ଦିଗରେ ଲଗେଇ ଦିଅନ୍ତୁ। ସେ ଦିଗର ବାସ୍ତୁ ଦୋଷ ବା ଯାହା ଦୁର୍ଭାଗ୍ୟ କାରକ ଅଛି, ତାହା ଦୂର ହେବ। ଏଇଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ। କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।